ନମସ୍କାର ଫ୍ରେଣ୍ଡସ୍, ନ୍ୟୁଜ୍ ଫ୍ୟାକ୍ଟ ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ। ସୂଚନା ଅନୁସାରେ, ସମସ୍ତ ଖେଳରୁ କ୍ରିକେଟ ଖେଳ ଅନ୍ୟତମ ହୋଇଥାଏ। କ୍ରିକେଟ ପ୍ରେମୀ କ୍ରିକେଟ ଖେଳ ଦେଖିବାକୁ ବହୁତ ଆନନ୍ଦ ଓ ଉଲ୍ଲାସର ସହ ବାତକ ଭଳି ଚାହିଁଥାନ୍ତି। ଅଷ୍ଟ୍ରେଲିଆରେ ଜାରି ରହିଥିବା ଟି20 ବିଶ୍ୱକପ୍ ମ୍ୟାଚ୍ର ଏବେ ଅନ୍ତିମ ପର୍ଯ୍ୟାୟ ଆସିଯାଇଛି। ବହୁତ ଶୀଘ୍ର କ୍ରିକେଟ ପ୍ରେମୀଙ୍କୁ ଜଣାପଡ଼ିବା ପାଇଁ ଯାଉଛି ଚାରୋଟି ଟିମ୍। ପଏଣ୍ଟ ଟେବୁଲ ଅନୁସାରେ ଗ୍ରୁପ୍ 1 ନମ୍ବର ଓ ଗ୍ରୁପ୍ 2 ନମ୍ବରରେ ଥିବା ଦଳମାନଙ୍କର ଖେଳର ଫଳାଫଳ ଦେଖିବାକୁ ମିଳୁଛି। ସେଥିରୁ ସୁସ୍ପଷ୍ଟ କରାଯିବ ଏହିକି ଯେ ଆଗାମୀ ସେମିଫାଇନାଲରେ କେଉଁ ଦଳମାନେ ନିଜକୁ ଖେଳରେ ସାମିଲ କରି ସର୍ବଶେଷରେ ଖେଳରେ ବିଜୟ ଲାଭ କରିବେ। ଇଣ୍ଡିଆ ଟିମ୍ର ଚାରୋଟି ମ୍ୟାଚ୍ରେ ତିନୋଟି ସଫଳତା ସହ ପଏଣ୍ଟ 6 କରିଛନ୍ତି। ସାଉଥ ଆଫ୍ରିକା ତିନି ମ୍ୟାଚ୍ରେ ଦୁଇରେ ସଫଳତା ସହ 5 ପଏଣ୍ଟ କରିଛନ୍ତି ଓ ଗ୍ରୁପ୍ 2 ନମ୍ବରରୁ ଇଣ୍ଡିଆ ଓ ସାଉଥ ଆଫ୍ରିକା ଦୁଇ ଦଳ ଖେଳରେ ଏବେ ଭଲ ପ୍ରଦର୍ଶନ କରିଛନ୍ତି। ଏହି ଗ୍ରୁପରୁ ପାକିସ୍ତାନର ମଧ୍ୟ ସେମିଫାଇନାଲରେ ଖେଳିବାର ସମ୍ଭାବନା ରହୁଛି। ଟିମ୍ ଇଣ୍ଡିଆକୁ ଜିମ୍ବାୱେ ସହିତ 6 ତାରିଖରେ ଗୋଟିଏ ଖେଳ ପାଳି ଖେଳିବାର ବାକି ଅଛି। ସାଉଥ ଆଫ୍ରିକାର ମଧ୍ୟ ଦୁଇ ଗେମ୍ ଖେଳିବାର ବାକି ଅଛି। ସାଉଥ ଆଫ୍ରିକା ପାକିସ୍ତାନ ସହିତ ମ୍ୟାଚ୍ 3 ନଭେମ୍ବର ସିଡନୀରେ ହେବାକୁ ଯାଉଛି। ସାଉଥ ଆଫ୍ରିକା ଆଉ ଏକ ମ୍ୟାଚ୍ 6 ନଭେମ୍ବର ନେଦରଲ୍ୟାଣ୍ଡ ବିପକ୍ଷରେ ହେବା ପାଇଁ ଯାଉଛି। ପାକିସ୍ତାନର ଗୋଟିଏ ସାଉଥ ଆଫ୍ରିକା ସହିତ ଅନ୍ୟ ଏକ ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ନଭେମ୍ବର 6 ତାରିଖରେ ହେବା ପାଇଁ ଯାଉଛି। ଗ୍ରୁପ୍ 1 ନମ୍ବରରେ ନ୍ୟୁଜିଲାଣ୍ଡର ଚାରିଟା ମ୍ୟାଚ୍ ଖେଳିବା ସହ ଦୁଇଟାରେ ବିଜୟ ପ୍ରାପ୍ତ ସହ 5 ପଏଣ୍ଟ ପାଇଅଛି। ଇଂଲଣ୍ଡ ମଧ୍ୟ ଚାରିଟା ମ୍ୟାଚ୍ ଖେଳିବା ଦୁଇଟାରେ ବିଜୟ ପ୍ରାପ୍ତ ସହ 5 ପଏଣ୍ଟ ଅଧିକାର କରିଛି। ଅଷ୍ଟ୍ରେଲିଆ ମଧ୍ୟ ଚାରିଟା ମ୍ୟାଚ୍ ଖେଳିବା ସହ ଦୁଇଟାରେ ବିଜୟ ପ୍ରାପ୍ତ ସହ 5 ପଏଣ୍ଟ ଅଧିକାର କରିଛି। ଶ୍ରୀଲଙ୍କା, ଆଫଗାନିସ୍ତାନ, ଆୟାରଲ୍ୟାଣ୍ଡ ଗ୍ରୁପ୍ 1 ନମ୍ବର ସେମିଫାଇନାଲ ପାଇଁ ବାହାରି ଯାଇଛନ୍ତି। ସମସ୍ତ ଦଳରୁ କେତେକ ଦଳଙ୍କର ଖେଳ ସରିଯାଇଥିବା ବେଳେ ଅନ୍ୟ କେତୋଟି ଦଳଙ୍କର ଖେଳ ମଧ୍ୟ ଅନ୍ୟ ଦଳ ସହ ରହୁଛି। ତେଣୁ ଖେଳ ସରିବା ପରେ ସମ୍ପୂର୍ଣ୍ଣ ତଥ୍ୟ ସେମିଫାଇନାଲ ପାଇଁ